ଜୟ ଜଗନ୍ନାଥ, ଓମ୍ ସାଇରାମ। ଫ୍ରିଜରେ ଜହ୍ନି ଥୁଆ ହେଇଥିଲା। କ'ଣ କରିବି ଜହ୍ନିକି ଭାବି ଜହ୍ନିରାଇ କରିଦେଲି। ଦେଖୁନାହାନ୍ତି କେମିତି ମୋ ଝିଅ କ୍ୟାମେରା ପାଖକୁ ଆସି କାନ୍ଦିକି କହୁଛି, "ମାମା, ତୁ ଚାଲ, ମୋ ପାଖରେ ବସେ।" କ'ଣ କରିବି? ମୋ ଝିଅ ପାଇଁ ଏବେ ମୁଁ ଇପି ବନେଇଲି। ସେ ଘରେ ଅଛି, ସ୍କୁଲ ଯାଇନି। ତା ସ୍କୁଲରେ ବଡ଼ ପିଲାମାନଙ୍କର ଏକ୍ଜାମ୍ ଚାଲିଛି, ମାନେ ମୋ ପୁଅମାନଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ ଚାଲିଛି। ତା ସ୍କୁଲ ଛୁଟି ଅଛି। ଘରେ ରହିଲା ମାନେ ତ ଖାଲି ଏଇଆ କରିକି ଦେ, ଏଇଆ ଖାଇବି, ସେଇଆ କରିକି ଦେ। ମୋତେ ଖାଲି ହଇରାଣ କରୁଛି। ରୋଷେଇ କରିବାକୁ ତ ପଡ଼ିବ ନା। ଟାଇମ୍ ତାକୁ ଦେଇପାରୁନି ବୋଲି ସେ ଖାଲି କାନ୍ଦୁଛି। ତାକୁ ଇପି କରିକି ଦେଇ ଦେଇଛି। ସେ ଖାଇଲା ଭିତରେ ମୋର ଅଧା ରୋଷେଇ ସରିଯାଇଥିବ। ହଜବେଣ୍ଡକୁ ଜହ୍ନି ଜମା ବି ପସନ୍ଦ ନାହିଁ। ମୋତେ କିନ୍ତୁ ଆଉ ମୋ ପିଲାମାନଙ୍କୁ ଜହ୍ନି ରାଇ ବହୁତ ପସନ୍ଦ ଲାଗେ। କ'ଣ କରିବା? ଯେମିତିକି ତାଙ୍କୁ ନନଭେଜ୍ ଏତେ ପସନ୍ଦ, କିନ୍ତୁ ମୋତେ ନନଭେଜ୍ ଜମା ବି ପସନ୍ଦ ନାହିଁ। ପନିପରିବା ଖାଇବାକୁ ଭଲ ଲାଗେ ମୋତେ, କିନ୍ତୁ ତାଙ୍କୁ ଭଲ ଲାଗେନି। କେତେବେଳେ ତାଙ୍କ ପସନ୍ଦର ହୁଏ ତ କେତେବେଳେ ମୋ ପସନ୍ଦର ବି। କେତେ ନନଭେଜ୍ ବାରରେ ତାଙ୍କର ନନଭେଜ୍ ହୁଏ ଆଉ ମୋର ଭେଜ୍ ବାରରେ ପରିବା ମୁଁ ରୋଷେଇ କରିଦିଏ। କାରଣ ସବୁ ତ ଖାଇବାକୁ ପଡ଼ିବ ନା। ସବୁ ଜିନିଷ ନ ଖାଇଲେ ଭିଟାମିନ୍ କେଉଁ ବାଟୁ ଆସିବ? ଭାତ ବସେଇକି ଭାବିଲି ସିଲେଇ ଟିକେ କରିଦେବି। ମା ତ ନାଇଟି ଦେଇଛି, ସେ ନାଇଟିଟା ଟିକେ ବଡ଼ ହେଉଛି। ଛୋଟ କରିକି ସିଲେଇ କରିଦେବି ଆଉ ମୁଁ ତାକୁ ସିଲେଇ କରିଲେ ପିନ୍ଧିପାରିବି। ଆଉ ଏତେ ବଡ଼ ନାଇଟି ତ ଭଲ ଲାଗିବନି ନା ପିନ୍ଧିବା ପାଇଁ। ତ ଭାତ ହେଉଥିବା ସମୟରେ ମୁଁ ଏବେ ସିଲେଇ କରିଦେବି। ଆଉ ମୋତେ ସିଲେଇ କରିବାକୁ ବହୁତ ଭଲ ଲାଗେ। ସିଲେଇ ସରିଲା ଭିତରେ ଭାତ ହେଇସାରିଲା। ମୋତେ କିନ୍ତୁ ଭାତ ଗାଳି ଆସିନି। ମୁଁ ସବୁବେଳେ ଛଣାରେ ସବୁବେଳେ ଥୋଇକି ଗାଳେ। ପିଲାମାନେ ତ ପରିବା ଖାଇବାକୁ ଇଚ୍ଛା କରୁନାହାନ୍ତି, ତେଣୁକରି ତାଙ୍କ ପାଇଁ ଚିପ୍ସ ବନେଇଦେଲେ ଖୁସିରେ ଖାଇଦିଅନ୍ତି। ହଉ, ଏବେ ରହିଲି। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଲା, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ହଉ, ରହୁଛି। ଜୟ ଜଗନ୍ନାଥ।